ଏବେ ବହୁତ ଜଣଙ୍କୁ ଥଣ୍ଡା ଜ୍ୱର କାଶ ଲାଗି ରହିଛି। ହଁ, ଏହା ଏକ ନୂଆ ଭାଇରସ ଆସିଛି ଯାହାର କେସ୍ ଇଣ୍ଡିଆରେ ବଢ଼ି ବଢ଼ି ଚାଲିଛି ଏବଂ ମ୍ୟାକ୍ସିମମ୍ କେସ୍ ଏବେ ଦିଲ୍ଲୀରେ ହେଉଛି। ତେବେ ଭାଇରସଟି କ'ଣ ଏବଂ ଏହା ହେଲେ ଏହି ରୋଗ ହେଲେ ଆପଣ ଏହାର ସିମ୍ପଟମ୍ କେମିତି ଜାଣିବେ ଏବଂ ଏହାର ଟ୍ରିଟମେଣ୍ଟ ଆପଣ କେମିତି କରିବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ଏ ଭାଇରସର ନାଁ ହେଉଛି H3N2 ଭାଇରସ। ଏହା ଏକ ଇନଫ୍ଲୁଏଞ୍ଜା ଭାଇରସ। ଏହା ଏକ ନୂଆ ଭାଇରସ ନୁହଁ। ଇଏ ସେଇ ପୁରୁଣା ଭାଇରସ କିନ୍ତୁ ନୂଆ ନୂଆ ରୂପରେ ମ୍ୟୁଟେସନ୍ ହେଇକି ଆସୁଛି। ଏହାର ସିମ୍ପଟମ୍ କ'ଣ ହବ? ଆପଣଙ୍କୁ ଜ୍ୱର ହବ, କାଶ ହବ, ନାକରୁ ପାଣି ବୋହିବ, ମୁଣ୍ଡ ବିନ୍ଧିବ, ଗୋଡ଼ ହାତ ବିନ୍ଧିବ ଏବଂ କିଛି କ୍ଷେତ୍ରରେ ମଧ୍ୟ କାଶ ଷ୍ଟାର୍ଟିଂରୁ ଥିବ ନହେଲେ ଜ୍ୱର ଛାଡ଼ିଲା ପରେ ଏହା ଆରମ୍ଭ ହବ। ଏହା ବହୁତ ଦିନ ରହିବ। ଏହା ମୋଷ୍ଟଲି ଡ୍ରାଏ କଫ୍ ବା ଶୁଖିଲା କାଶ ଭଳିଆ ଆସିବ। ତେବେ ଏଇ ଯଦି ସିମ୍ପଟମ୍ ଆପଣଙ୍କ ଦେହରେ ଆସୁଛି ପ୍ରଥମେ ଆପଣ ଭାବିବେ ଏଇ ଭାଇରାଲ ଫିଭର ହେଇପାରେ। ତେବେ ଆପଣ କ'ଣ କରିବେ ନା ଆପଣ ପ୍ରବଳରୁ ପ୍ରବଳ ପାଣି ପିଇବେ। କାରଣ ଆପଣ ଜ୍ୱର ହେଲେ ଝାଳ ବୋହିଲେ ଆପଣ ବହୁତ ଡିହାଇଡ୍ରେସନ ହେଇଥାଏ। ତ ଆପଣ ବହୁତ ପାଣି ପିଇବେ। ସେକେଣ୍ଡ କଥା ଲୁଣ ପାଣିରେ ଆପଣ ଗାର୍ଗଲ କରିବେ, ଉଷୁମ ପାଣି ପିଇବେ ଏବଂ ନିଜକୁ ଆଇସୋଲେଟ୍ ରଖିବାକୁ ଚେଷ୍ଟା କରିବେ, ମାସ୍କ ପିନ୍ଧିବେ, ବାହାର ଜାଗାରେ ଛେପ କଙ୍କାର ପକେଇବେ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ସେଲ୍ଫ ମେଡିକେଟ୍। ନିଜେ ନିଜେ ଯାଇ କୌଣସି ଆଣ୍ଟିବାୟୋଟିକ୍ ଖାଇବେ ନାହିଁ। କାରଣ ସବୁ ସମୟରେ ଏଇ ରୋଗରେ ଆଣ୍ଟିବାୟୋଟିକ୍ କାମ ଦିଏ ନାହିଁ। କେତେବେଳେ ଆଣ୍ଟିବାୟୋଟିକ୍ ଦେବେ, କେତେବେଳେ ଆଣ୍ଟିଭାଇରାଲ ଦେବେ ସେ ଡାକ୍ତର ଡିସାଇଡ୍ କରିବେ। ଏଇ ଭାଇରାଲ ଇନଫେକ୍ସନଟା ବହୁତ କ୍ରାଉଡେଡ୍ ସ୍ପେସରେ ଜେନେରାଲି ହୁଏ। ସ୍ପେସିଫିକାଲି ସ୍କୁଲରେ ପିଲାମାନଙ୍କ ଭିତରେ, ହସ୍ପିଟାଲରେ କିମ୍ବା କୌଣସି ରେଲୱେ ଷ୍ଟେସନରେ କି ଆପଣ ଟ୍ରାଭେଲ କରୁଛନ୍ତି ବାହାରକୁ ତ ଏଇ ରୋଗ ଆପଣଙ୍କୁ ହେଇପାରେ। ଏହି ରୋଗ ସାଧାରଣତଃ ଏତେ କ୍ଷତିକାରକ ନୁହଁ କିନ୍ତୁ କେତେ ଗ୍ରୁପର ପେସେଣ୍ଟ ସତର୍କ ରହିବା ଦରକାର। ଯେମିତି ଛୋଟ ପିଲା, ପ୍ରେଗନେଣ୍ଟ ପେସେଣ୍ଟ, ଯେଉଁମାନଙ୍କର କିଡନୀ ଲିଭର ଖରାପ ଅଛି, ଯେଉଁମାନେ କେମୋଥେରାପି ନେଉଛନ୍ତି, ଯେଉଁମାନଙ୍କୁ HIV ହେପାଟାଇଟିସ୍ ଭଳିଆ ରୋଗ ଆଗରୁ ଅଛି ସେମାନେ ସତର୍କ ରହିବା ଦରକାର। ଏଭଳି ସିମ୍ପଟମ୍ ଆସିଲେ ଆପଣ ତୁରନ୍ତ ଡାକ୍ତରଙ୍କୁ ନେଇ ଦେଖିବେ। ପ୍ରଥମେ ତ ଆପଣ ଭାଇରାଲ ଫିଭର ଭାବିକି 2-3 ଦିନ ମୁଁ ଯାହା ଟ୍ରିଟମେଣ୍ଟ କହିଲି ଆପଣ ଘରେ ଟ୍ରାଏ କରିବେ। କିନ୍ତୁ 3 ଦିନ ପରେ ଯଦି ଆପଣଙ୍କ ଜ୍ୱର ନ କମିଲା ଡାକ୍ତରଙ୍କ ପରାମର୍ଶ କରି ଆପଣ ଫିଭର ପ୍ରୋଫାଇଲର ସବୁ ଟେଷ୍ଟ କରିବେ। କ'ଣ କ'ଣ ଟେଷ୍ଟ କରିବେ ମନେ ରଖନ୍ତୁ, ଲେଖିକି ରଖନ୍ତୁ। ମ୍ୟାଲେରିଆ, ଟାଇଫଏଡ, ଡେଙ୍ଗି, ସ୍କ୍ରବ୍ ଟାଇଫସ୍ ଆଣ୍ଡ ଲେପ୍ଟୋସ୍ପାଇରା, ଯୋଉଟା କି ଆମ ଓଡ଼ିଶାରେ ଆମ ଏରିଆରେ ଏହି ରୋଗ ବର୍ତ୍ତମାନ ମାଡ଼ି ମାଡ଼ି ଚାଲିଛି। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଥ୍ୟାଙ୍କ ୟୁ।